ଦେବଶ୍ରୀ ପ୍ରଫୁଲ୍ଲ କର ଭୁବନେଶ୍ୱରସ୍ଥିତ ବାସଭବନରେ 83 ବର୍ଷ ବୟସରେ ଦେହାନ୍ତ। ଶ୍ରୋତାଙ୍କ ମହଲରେ ସବୁଦିନ ପାଇଁ ରହିବ ତାଙ୍କ ନିଆରା ସ୍ୱର। ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜମନକିରା ବ୍ଲକ ଆରଆଇ ଜମି ଭାଗବଣ୍ଟା ବାବଦରେ ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ମନୋଜ କୁମାର ମହାନନ୍ଦ। ବଗାନପଡ଼ାର ଜଣଙ୍କଠାରୁ 9000 ଟଙ୍କା ନେଉଥିଲେ ଲାଞ୍ଚ। ପୁଣି ଆନ୍ଦୋଳନକୁ ଓହ୍ଲାଇଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନେଇ ରାଜଧାନୀ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ରାଜରାସ୍ତାରେ ନିଆଁ ଚଳାଇବାକୁ ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଦୁର୍ଘଟଣା। ଗୋରୁ ବେପାରୀଙ୍କ ଉପରେ ଚଢ଼ି ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, ଜଣେ ଆହତ। ପୁଣି ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ଦେଶରେ 2183 କୋଭିଡ୍ ପଜିଟିଭ ଚିହ୍ନଟ। ରାଜ୍ୟର 8 ଜିଲ୍ଲାରୁ 13 ଆକ୍ରାନ୍ତ ଚିହ୍ନଟ।